ଭୁବନେଶ୍ୱରରେ ବସ୍ତି ବଢ଼ାଇଲା ବିପଦ। ବିଏମ୍ସି ଅଞ୍ଚଳରେ ଗୋଟିଏ ଦିନରେ ସର୍ବାଧିକ 248 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ 2 ବସ୍ତିରୁ 65 ପଜିଟିଭ୍ ବାହାରିଛନ୍ତି। ବିଜେପି ନଗର ମହିଷାଖାଲ ବସ୍ତିରୁ 45 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଲ୍ଲୀ ସୀତାପୁର ବସ୍ତିରୁ 20 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଚିହ୍ନଟ ହୋଇଥିବା ମୋଟ 248 ପଜିଟିଭ୍ଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟର 207 ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 41 ରହିଛି। ରାଜ୍ୟରେ ମଧ୍ୟ ଆଜି ରେକର୍ଡ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ 1594 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଆଜି 6 ଜଣଙ୍କ ଜୀବନ ନେଇଛି ମହାମାରୀ। ଗଞ୍ଜାମରୁ ସର୍ବାଧିକ 3, ଭଦ୍ରକ ଓ ରାୟଗଡ଼ା ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 120 ଛୁଇଁଥିବା ବେଳେ କେବଳ ଗଞ୍ଜାମରୁ ରହିଛନ୍ତି 70 ଜଣ। ଆଜି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 732 ଜଣ ରହିଛନ୍ତି। ଜିଲ୍ଲାରେ ଦ୍ରୁତଗତିରେ ସଂକ୍ରମଣ ବଢ଼ୁଥିବାରୁ ଘର ଘର ବୁଲି ସ୍କ୍ରିନିଂ କରୁଛି ପ୍ରଶାସନ। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1076 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ରହିଛି 527। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22693 ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍,